ଫ୍ରେଣ୍ଡସ୍, ଏସିଆ କପ୍ 2025ରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଓମାନ ଦଳର ପରାଜୟ ପରେ ଏସିଆ କ୍ରିକେଟ କାଉନସିଲ ଏସିଆ କପ୍ 2025ର ସୁପର ଫୋର୍ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଘୋଷଣା କରିଛି, ଯେଉଁଥିରେ ଭାରତ ପାକିସ୍ତାନର ହାଇ ଭୋଲ୍ଟେଜ୍ ମୁକାବିଲା ସମେତ ରୋମାଞ୍ଚକର ମ୍ୟାଚ୍ ଗୁଡ଼ିକ ରହିଛି। ଏହି ଭିଡିଓରେ ଆପଣ ଜାଣିବେ କେଉଁ ଦଳ କେବେ, କେଉଁ ସମୟରେ ଓ କେଉଁ ସ୍ଥାନରେ ମୁହାଁମୁହିଁ ହେବେ। ତେଣୁ ଏହି ରୋମାଞ୍ଚକର ଅପଡେଟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ସୁପର ଫୋର୍ର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେବେ ପ୍ରଥମେ ଆମେ କ୍ୱାଲିଫାଏ ହୋଇଥିବା ଦଳଗୁଡ଼ିକ ବିଷୟରେ ଆଲୋଚନା କରିବା। ଆପଣ ସମସ୍ତେ ଗ୍ରୁପ୍ ଏ ର ପଏଣ୍ଟ ଟେବୁଲର ସ୍କ୍ରିନରେ ଦେଖିପାରୁଥିବେ, ଯେଉଁଠାରେ ଭାରତ ଓ ପାକିସ୍ତାନ, ଏହି ଦୁଇ ଦଳ ଗ୍ରୁପ୍ ଏ ରୁ ସୁପର ଫୋର୍ ପାଇଁ କ୍ୱାଲିଫାଏ କରିସାରିଛନ୍ତି। ଭାରତୀୟ ଦଳ ତିନୋଟି ମ୍ୟାଚ୍ ଖେଳିଛି ଏବଂ ତିନୋଟିରେ ବିଜୟ ହାସଲ କରିଛି। ଅନ୍ୟପକ୍ଷରେ ପାକିସ୍ତାନ ଦଳ ତିନୋଟି ମ୍ୟାଚ୍ ଖେଳିଛି, ଦୁଇଟି ମ୍ୟାଚ୍ରେ ଜିତିଛି ଏବଂ ଗୋଟିଏ ମ୍ୟାଚ୍ରେ ହାରିଯାଇଛି। ଭାରତ ଓ ପାକିସ୍ତାନ ଗ୍ରୁପ୍ ଏ ରୁ ସୁପର ଫୋର୍ ପାଇଁ କ୍ୱାଲିଫାଏ କରିସାରିଛନ୍ତି। ଏହାପରେ ଆମେ ଗ୍ରୁପ୍ ବି ବିଷୟରେ କଥା ହେବା। ଗ୍ରୁପ୍ ବି ରେ ଶ୍ରୀଲଙ୍କା ଦଳ ଆଫଗାନିସ୍ତାନକୁ ହରାଇ ଗ୍ରୁପ୍ ଷ୍ଟେଜ୍ର ସମସ୍ତ ମ୍ୟାଚ୍ ଜିତି ଟେବୁଲରେ ଶୀର୍ଷରେ ରହି ସୁପର ଫୋର୍ ପାଇଁ କ୍ୱାଲିଫାଏ କରିସାରିଛି। ଅନ୍ୟପକ୍ଷରେ ଆଫଗାନିସ୍ତାନ ହାରିବା ସହିତ ବାଂଲାଦେଶ ଦଳ ମଧ୍ୟ ଏସିଆ କପ୍ ସୁପର ଫୋର୍ରେ ଟିକେଟ୍ ପାଇଛି। ଏବେ ଆସନ୍ତୁ ଏସିଆ କପ୍ 2025ର ସୁପର ଫୋର୍ ଫର୍ମାଟର କାର୍ଯ୍ୟସୂଚୀ ଉପରେ ଟିକେ ନଜର ପକାଇବା। ସୁପର ଫୋର୍ ଫର୍ମାଟରେ ପ୍ରଥମ ମ୍ୟାଚ୍ ବାଂଲାଦେଶ ଓ ଶ୍ରୀଲଙ୍କା ଦଳ ମଧ୍ୟରେ 20 ସେପ୍ଟେମ୍ବରରେ ଦୁବାଇର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଦେଖିବାକୁ ମିଳିବ। ଏହାପରେ ସୁପର ଫୋର୍ ଷ୍ଟେଜ୍ର ଦ୍ୱିତୀୟ ମ୍ୟାଚ୍ ଭାରତ ଓ ପାକିସ୍ତାନ ଦଳ ମଧ୍ୟରେ 21 ସେପ୍ଟେମ୍ବରରେ ଦୁବାଇର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଦେଖିବାକୁ ମିଳିବ। ଏହାପରେ ସୁପର ଫୋର୍ର ତୃତୀୟ ମ୍ୟାଚ୍ ପାକିସ୍ତାନ ଓ ଶ୍ରୀଲଙ୍କା ଦଳ ମଧ୍ୟରେ 23 ସେପ୍ଟେମ୍ବରରେ ଆବୁଧାବିରେ ଆବୁ ଜାୟଦ କ୍ରିକେଟ ଷ୍ଟାଡିୟମ ଦେଖିବାକୁ ମିଳିବ। ଏହାପରେ ସୁପର ଫୋର୍ ଷ୍ଟେଜ୍ର ଚତୁର୍ଥ ମ୍ୟାଚ୍ ଭାରତ ଓ ବାଂଲାଦେଶ ଦଳ ମଧ୍ୟରେ 24 ସେପ୍ଟେମ୍ବରରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଦେଖିବାକୁ ମିଳିବ। ଏହାପରେ ସୁପର ଫୋର୍ ଷ୍ଟେଜ୍ର ପଞ୍ଚମ ମ୍ୟାଚ୍ ବାଂଲାଦେଶ ଓ ପାକିସ୍ତାନ ଦଳ ମଧ୍ୟରେ 25 ସେପ୍ଟେମ୍ବରରେ ଦୁବାଇରେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଦେଖିବାକୁ ମିଳିବ। ଏହାପରେ ସୁପର ଫୋର୍ର ଷଷ୍ଠ ଓ ଅନ୍ତିମ ମ୍ୟାଚ୍ ଭାରତ ଓ ଶ୍ରୀଲଙ୍କା ଦଳ ମଧ୍ୟରେ 26 ସେପ୍ଟେମ୍ବରରେ ଦୁବାଇର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଦେଖିବାକୁ ମିଳିବ। ସୁପର ଫୋର୍ କାର୍ଯ୍ୟସୂଚୀର ଏକ ବିଶେଷ କଥା ହେଉଛି, ପ୍ରତ୍ୟେକ ଦଳକୁ ତିନୋଟି ମ୍ୟାଚ୍ ଖେଳିବାକୁ ହେବ, ଅର୍ଥାତ୍ ତିନୋଟି ଦଳ ସହିତ ମୁକାବିଲା କରିବାକୁ ହେବ। ଯେଉଁ ଦଳଗୁଡ଼ିକ ଟପ୍ ଟୁ ପୋଜିସନରେ ଶେଷ କରିବେ, ସେମାନେ ଫାଇନାଲ ପାଇଁ ଯିବେ। ଏହାପରେ ଶ୍ରେଷ୍ଠ ଦୁଇ ଦଳ 28 ସେପ୍ଟେମ୍ବରରେ ଦୁବାଇରେ ଫାଇନାଲ ମୁକାବିଲା ଖେଳିବେ। ଏଠାରେ କହି ରଖିବି ଯେ ସବୁ ମ୍ୟାଚ୍ ଭାରତୀୟ ସମୟ ରାତି 8ଟା ବେଳେ ଦେଖିବାକୁ ପାଇବେ। ଏଇଭଳି ଭାବେ ଭାରତୀୟ ଦଳ ଆଗାମୀ ସୁପର ଫୋର୍ ଷ୍ଟେଜ୍ର ତିନୋଟି ବଡ଼ ମୁକାବିଲା ଖେଳିବ, ପ୍ରଥମେ ପାକିସ୍ତାନ ସହିତ, ତାପରେ ବାଂଲାଦେଶ ଏବଂ ଶେଷରେ ଶ୍ରୀଲଙ୍କା ଦଳ ସହିତ। ତେଣୁ ଏହା ହେଉଛି ଏସିଆ କପ୍ 2025ର ସୁପର ଫୋର୍ ଫର୍ମାଟର ସମ୍ପୂର୍ଣ୍ଣ କାର୍ଯ୍ୟ। ତେବେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦଳ ଟ୍ରଫି ଜିତିବ? ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ପାଇଁ ଏହି ଭିଡିଓରେ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଅପଡେଟରେ।